କିଛି ର୍ୟୁମର ହେଉଛି ସୁଭଦ୍ରାକୁ ନେଇକରି। ୟାକୁ ସ୍ପଷ୍ଟୀକରଣ ଗୋଟେ ରଖିବାର ଆବଶ୍ୟକତା ରହୁଛି, କାରଣ ଲୋକେ ୟାକୁ ନେଇକରି ଗୋଟେ ଦ୍ୱନ୍ଦ୍ୱରେ। ଦେଖନ୍ତୁ, ଆମେ ସୁଭଦ୍ରା ପ୍ରଧାନମନ୍ତ୍ରୀ ଲଞ୍ଚିଂ କଲା ପରେ ଏକ ଅହେତୁକ ଭିଡ଼ ବ୍ୟାଙ୍କ ସାମ୍ନାରେ ଆମେ ଦେଖିବାକୁ ପାଉଛୁ। ମୁଁ ପୁଣି ଥରେ ମୋତେ ଶୁଣିପାରୁଥିବା ଓଡ଼ିଶାର ସାଧାରଣ ଲୋକମାନଙ୍କୁ ଆଶ୍ୱସ୍ତ କରୁଛି କି ଆକାଉଣ୍ଟକୁ ଯାଇଥିବା ପଇସା ଆପଣମାନଙ୍କର। ସରକାର ନା ତା ଉପରେ ସୁଧ ନେବ ନା ଫେରେଇ ନେବ। କୌଣସି ପ୍ରକାର ଭ୍ରମିତ ନ୍ୟୁଜ୍ରେ ଆପଣମାନେ ଚକିତ ହୁଅନ୍ତୁ ନାହିଁ କିମ୍ବା ଲମ୍ବା ଧାଡ଼ି ଲଗାନ୍ତୁ ନାହିଁ। ଯାହା ଆପଣଙ୍କ ଆକାଉଣ୍ଟକୁ ଯାଇଛି, ଆପଣ ଯେତେବେଳେ ଚାହିଁବେ ତାକୁ ଖର୍ଚ୍ଚ କରିପାରିବେ। ଯଦି ଡିଜିଟାଲି ତାକୁ ଖର୍ଚ୍ଚ କଲେ, ଆଉ 500 ଟଙ୍କା ଆପଣଙ୍କୁ ବୋନସ୍ ହିସାବରେ ମିଳିବ। ତେଣୁ ଡିଜିଟାଲ ଏକ୍ସପେଣ୍ଡିଚର କରିବା ପାଇଁ ସରକାର ପ୍ରୋତ୍ସାହନ ଦେଉଛି। କିନ୍ତୁ 25,11,000 ଯେଉଁ ବ୍ୟକ୍ତିମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ପ୍ରଥମ କିସ୍ତି ଯାଇଛି, ସେ କିସ୍ତି ଆପଣଙ୍କର। ନା ଫେରେଇବାର ଅଛି, ନା କାହାକୁ ଦେବାର ଅଛି, ନା ସୁଧ ଦେବାର ଅଛି। କୌଣସି ସମସ୍ୟା ନାହିଁ। ସେ ପଇସାକୁ ଆପଣ ଯେଉଁଭଳି ଢଙ୍ଗରେ ଚାହିଁବେ, ଯେତେବେଳେ ଖର୍ଚ୍ଚ କରିବେ। ଦ୍ୱିତୀୟ କିସ୍ତି କେବେ ପାଇବେ? ତଥାପି ଆଶା କ'ଣ କରିବେ? ବହୁତ ଜଲ୍ଦି ମିଳିବ। Okay, thank you. Madam.